ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ବାହାରି ଗଲି ଆମର ଜଣେ ବଡ଼ ଭାଇଙ୍କ ଘରକୁ। ତ ଗାଡ଼ି ମୁଁ ଥୋଇ ଦେଇକି ଆମେ ଭାଇଙ୍କ ସହିତ ବାହାରି ଗଲୁ ତାଙ୍କ କାରରେ। କାରରେ ବସି ସାରିଲା ପରେ ଆମେ ବାହାରି ଗଲୁ ଢେଙ୍କାନାଳ ନୀଳକଣ୍ଠପୁର। ଯେହେତୁ ସେଠି ଭାଇଙ୍କର ଗୋଟେ NGO ସଂସ୍ଥା ଅଛି, ତ ଯାହାକି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଯାଏ, ତ ଆମେ ଭିଜିଟ୍ରେ ସେଥିପାଇଁ ବାହାରି ଗଲୁ। ତ ବାଟରେ କିଛି ଜଳଖିଆ କରିଦେଇକି ଆମେ ପୁଣି ଥରେ ବାହାରି ଗଲୁ। ତ ବାଟରେ ଜଙ୍ଗଲ ରାସ୍ତାରେ ଯିବା ଟାଇମ୍ରେ ତ ବହୁତ ସାରା ମାଙ୍କଡ଼ମାନେ ବି ମାନେ ରୋଡ଼ ମଝିରେ ବି ପଳେଇ ଆସିଥିଲେ। ତ ଆମେ ଧୀରେ ଧୀରେ ଗାଡ଼ି ଚଲାଉଥିଲୁ। ତ କିଛି ବାଟ ଆଗକୁ ଆସିସାରିଲା ପରେ ଆମର ବି ଅଲଗା କିଛି ଭଲଣ୍ଟିୟର ପିଲାମାନେ ବି ଥିଲେ, ତ ସେମାନେ ବି ଦେଖା ହେଲେ। ତ ବାଟରେ ଆମେ ଥିଲାବେଳେ ତ ହଠାତ୍ ଆମର ନଜର ପଡ଼ିଲା ଗୋଟେ ଘରଟି, ଯେଉଁ କାନ୍ଥରେ ବଢ଼ିଆ ସୁନ୍ଦର ସୁନ୍ଦର ମାନେ ଛବି ଅଙ୍କା ହେଇଥିଲା। ତାପରେ ଆମେ ପହଞ୍ଚିଗଲୁ ଆମ ସେଣ୍ଟରଠି, ଯେଉଁଠି ଆମର ଛୋଟ ଛୋଟ ପିଲାମାନେ ସ୍ୱାଗତ ପାଇଁ ଛିଡ଼ା ହେଇଥିଲେ। ତ ବହୁତ ସୁନ୍ଦର ଭାବେ ସଜାଇଥିଲେ ଆଉ ବଢ଼ିଆ ଭାବରେ ବି ସ୍ୱାଗତ କଲେ। ତ ତାପରେ ଛୁଆମାନଙ୍କୁ ସବୁ ଭିତରକୁ ନେଇକି ସବୁ ଇଣ୍ଟ୍ରୋଡ୍ୟୁସିଂ ହେଲା ସବୁ। ତାପରେ ବି ଦେଖିଲୁ ଛୁଆମାନେ ବି ବଢ଼ିଆ ମାନେ ପତ୍ରରେ ବଢ଼ିଆ ବଢ଼ିଆ ଫୁଲ ବି କରୁଥିଲେ, ଯାହାକି ମୋତେ ଗୋଟେ ଛୁଆଟା ଦେଲା। ତ ବହୁତ ସୁନ୍ଦର ଭାବେ ବି ହେଇଥିଲା, ପତ୍ରରେ ବହୁତ ସୁନ୍ଦର ଲାଗୁଥିଲା। ତ ଆକୁ ମୁଁ ସାଙ୍ଗରେ ବି ନେଇ ଆସିଲି ମୋ ସହିତ। ତ ତାପରେ ପିଲାମାନଙ୍କ ପାଇଁ ରଖା ହେଇଥିଲା ଗୋଟେ ଗେମ୍, ଯାହାକି ଗୁଲି ଚାମଚ ଖେଳ। ତ ତାଙ୍କମାନଙ୍କୁ ଗେମ୍ର ରୁଲ୍ ବୁଝା ହେଉଥିଲା। ତ ପିଲାମାନେ ସବୁ ଚାଲିଲେ ଖେଳ ପଡ଼ିଆକୁ ଗେମ୍ ଖେଳିବାକୁ। ତ ତାପରେ ସିନିୟର ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ଖେଳ। ତ ପିଲାମାନଙ୍କୁ ଦେଖିକି ମୋର ଛୋଟବେଳର ପିଲାଦିନର ମାନେ ଖେଳ ମନେ ପଡ଼ିଗଲା, ଯାହାକି ମୁଁ ବି ସ୍କୁଲ ଟାଇମ୍ରେ ବି ଖେଳୁଥିଲି, କିନ୍ତୁ ମୁଁ କେବେ ଏଇଟାରେ ଜିତିନଥିଲି। ତ ତାପରେ ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ପୁଚି ଖେଳ। ତ ପିଲାଙ୍କ ଭିତରେ ବି ବହୁତ ଜୋରଦାର ଟକ୍କର ଚାଲିଥିଲା କି କିଏ ଲାଷ୍ଟ ପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିପାରିବ।